ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଛୋଟ ମାଛର ଚଡ଼ଚଡ଼ି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପ୍ରଥମେ ମସଲାଟା ବାଟି ନେବା। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଅଳ୍ପ ପିଆଜ, ପ୍ରଥମେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ଏବେ ହଳଦୀ ଦେବା, ଲୁଣ ଦେବା, ଭଲ ଭାବରେ ମାଛଟା ଗୋଳେଇ ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଫୁଟଣ ଦେବା। ବାଟିକି ରଖିଥିବା ମସଲା ଦେବା, ଟମାଟୋ ଦେବା, ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେବା। ମସଲାଟା ବେଶୀ କଷିବେନି, ଅଳ୍ପ ସମୟ କଷିବେ। ଏବେ ପାଣି ଦେଇଦେବା। ଏବେ ଦୁଇଟା କଞ୍ଚା ଲଙ୍କା ଦେବା, ଢାଙ୍କୁଣି ଘୋଡ଼େଇ ଦେବା। ତରକାରୀଟା ଫୁଟିଲା ପରେ ମାଛ ଦେବା। ମସଲାଟା ଭଲ ଭାବରେ ସିଝିଗଲା ପରେ ଏବେ ଭାଜିକି ରଖିଥିବା ମାଛ ଦେଇଦେବା। ଏବେ ଗୋଟେ ଆମ୍ବୁଲ ଦେଇଦେବା। ଏବେ ଆମର ଚୁନା ମାଛ ଚଡ଼ଚଡ଼ି ହେଇଗଲାଣି। ଏବେ ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଗ୍ୟାସ୍ ବନ୍ଦ କରିଦେବା।